ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ କ'ଣ ଜାଣିଛନ୍ତି, ଆମ ଚାରି ଜଣ ଭିତରୁ ଏମିତି ଜଘନ୍ୟ କାମ କିଏ କଲା? ଯଦି କିଏ କଲା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି ତ, ମୁଁ ଘରେ ଅଛି ଆଉ ଗାଁରେ ଅଛି, ଆମ ଘରେ ଅଛି। ଯେହେତୁ ଆମ ଘରେ ଅଛି, ଆଜି ସକାଳୁ ସକାଳୁ ଉଠିକି ମୁଁ କଞ୍ଜ ଦାନ୍ତଟା ଦାନ୍ତ ଘଷୁଛି, କାହିଁକି ନା ଦିନରେ ଗାଁକୁ ଆସିଯିବ, କଞ୍ଚା ଦାନ୍ତଟା ନ ଦାନ୍ତ ଘଷିଲେ ଭଲ ଲାଗିବନି। ଆଉ ମୁଁ ଗାଁରେ ଥିଲି ଯେତେବେଳେ ବି ସବୁଦିନ 4ଟା ବେଳେ ମୁଁ କଞ୍ଜ ଦାନ୍ତଟା ହିଁ ଦାନ୍ତ ଘଷେ। ଏମିତି ନୁହଁ କି ବେଙ୍ଗଲୋରରେ କଞ୍ଜ ଦାନ୍ତଟି ମିଳେନି, ଦାନ୍ତକାଠି ମିଳେ, ହେଲେ ଗାଁର ଯୋଉ ଘଷିବା ଫିଲିଙ୍ଗସଟା ସେଠି ମିଳେ। ଦୀର୍ଘ 2 ଘଣ୍ଟା ଧରି ଦାନ୍ତଟିକୁ ମୁଁ ଘଷିଲି। ତାପରେ ଘଷି ସାରି ଏଠି ମୋ ବୋଉ ପଚାରୁଥିଲି, "ବୋଉ, କହୁନୁ, ଆଜି କ'ଣ ମୋ ପାଇଁ ଖାଇବା ବନେଇବୁ?" ଏଠି ମୋ ମାମା ବସିଯାଇଛି। ମୋ ମାମା କହୁଛି, "ତୁ ଏମିତି କ'ଣ ଖାଇବୁ କି?" ମୁଁ କହିଲି, "ମୁଁ ମୋ ସ୍ୱାମୀର ଗେହ୍ଲା ସ୍ତ୍ରୀ, ମାନେ ମୋତେ ଭଲ ଖାଇବା ଦରକାର।" ଏତିକି କଥା ଶୁଣିକି ମୋ ପାଇଁ ପୁରୀ ଆଉ ଆଳୁ ଭଜା ଆଜି ବନେଇ ଦେଇଥିଲି। ପୁରୀ ସହିତ ଆଳୁ ଭଜା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆଳୁ ଭଜା ସହିତ ମୁଁ କିଛି ବି ଖାଇଦେବି, ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ଚଏସ୍ ଅଲଗା ଅଲଗା ଥାଏ। ଗୋଟେ ଜିନିଷ, ଆଜି ମୋ ବୋଉ ମୋ ପାଇଁ କିନା ବହୁତ ସ୍ପେଶିଆଲ ପିଠା ଗୋଟେ ବନଉଛି। ବାମ୍ଫ ପିଠା ଆଜି ବନେଇବ ମୋ ପାଇଁ, ସେଥିପାଇଁ ମାମା ଆଡ଼କୁ ମାମା। ଛି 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 ଛି, ଲାଡୁ, ଛି ଛି, ମଲା ମଲା ଗନ୍ଧୁଛି ନା। ମାମା, କଣ କରିବା? ପଳିଆ ପଳିଆ, ଛି ଛି ଛି।